ମାଘ ମାସରେ ବୈଶାଖର ଅନୁଭୂତି, ଜାନୁଆରୀ ସରିନି କଲବଲ କଲାଣି ଅସହ୍ୟ ତାତି। ଦେଶର ସବୁଠୁ ଉତ୍ତପ୍ତ ସହର ହେବ କି ଭୁବନେଶ୍ୱର। 33 ଡିଗ୍ରୀ ଉପରେ ରାଜ୍ୟର ଅନେକ ସହରର ତାପମାତ୍ରା, ଚଳିତ ବର୍ଷ ମାର୍ଚ୍ଚ ବେଳକୁ ତାପମାତ୍ରା 50 ଡିଗ୍ରୀ ଛୁଇଁପାରେ। ପଶ୍ଚିମା ଝଡ଼ର ପ୍ରଭାବ, ଜାଡ଼ ବଦଳରେ ମାଘ ମାସରେ ଝାଳ ବୁହାଇଲାଣି ଅଦିନିଆ ଗୁଳୁଗୁଳି। ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 33 ଡିଗ୍ରୀ ଡେଇଁଛି। ସମ୍ବଲପୁରରେ ସର୍ବାଧିକ 33.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବୌଦ୍ଧରେ 33, ଭୁବନେଶ୍ୱରରେ 32.8, ଅନୁଗୁଳରେ 32.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପୂର୍ବ ବର୍ଷ ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିଥିଲା। ଚଳିତ ବର୍ଷ ମାର୍ଚ୍ଚ ବେଳକୁ ତାପମାତ୍ରା ପାଖାପାଖି 50 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ଆଶଙ୍କା କରିଛନ୍ତି। ତାପମାତ୍ରା ରହୁଛି ମୁଖ୍ୟତଃ ଯେତେବେଳେ ଆମର ପଶ୍ଚିମା ଝଡ଼ର ଆଗମନ ହୋଇଥାଏ, ସାଧାରଣତଃ ଭାବେ ଦେଖାଯାଏ କି ଆମର ଏପରି ପାଗ ଅନୁଭୂତ ହୁଏ। ଏବଂ ଯେହେତୁ ବର୍ତ୍ତମାନ ଦେଖାଯାଉଛି କି ପଶ୍ଚିମା ଝଡ଼ର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ଉତ୍ତର ଭାରତ ଉପରେ ରହୁଛି, ତା ପ୍ରଭାବରେ ଆକାଶ ନିର୍ମଳ ରହିବା ସହିତ ଜଳୀୟ ବାଷ୍ପର ମାତ୍ରା ସାମାନ୍ୟ କମିଛି ଗତ କିଛି ଦିନ ଧରି ଯେଉଁ ରହୁଥିଲା, ତେଣୁ ତାପମାତ୍ରା ଆକାଶ ନିର୍ମଳରେ ସୂର୍ଯ୍ୟ ଉତ୍ତାପ ଯଥେଷ୍ଟ ଅଧିକ ରହୁଛି, ତା ପ୍ରଭାବରେ ତାପମାତ୍ରା ବର୍ତ୍ତମାନ ବୃଦ୍ଧି ରହୁଛି। ବିଶ୍ୱ ଜଳବାୟୁ ପରିବର୍ତ୍ତନ କାରଣରୁ ଅହେତୁକ ଭାବେ ତାପମାତ୍ରାରେ ବୃଦ୍ଧି ଘଟୁଛି। ବ୍ୟାପକ କଳକାରଖାନା ସାଙ୍ଗକୁ ଜଙ୍ଗଲ କ୍ଷୟ, ଯାନବାହନ ଚଳାଚଳ ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇବା ସହ ତାପମାତ୍ରା ବୃଦ୍ଧି ହେଉଛି। ଆଧୁନିକତା ନାଁରେ ମଣିଷ ସମାଜ ପ୍ରକୃତିର ଛାତି ଚିରି କଂକ୍ରିଟ୍ ଜଙ୍ଗଲ ସୃଷ୍ଟି କରୁଥିବା ବେଳେ ଭବିଷ୍ୟତରେ ଏହାର ଭୟଙ୍କର ପରିଣାମ ସାମ୍ନା କରିବାକୁ ଯାଉଛି। ଆଗାମୀ ଦିନରେ ବର୍ଷା ଏବଂ ଶୀତ ଋତୁ ଗାୟବ ହୋଇଯାଉଥିବା ଆଶଙ୍କା ଦେଖାଦେଉଥିବା ପରିବେଶବିତ୍ ଚେତାଇ ଦେଇଛନ୍ତି। ଭୁବନେଶ୍ୱର କଥା ଦେଖିଲେ ଏଠି ଏତେ ପରିମାଣର ଯାନବାହନ ଚଳାଚଳ କରୁଛି, କଂକ୍ରିଟ୍ ଷ୍ଟ୍ରକ୍ଚର୍ ବିଲ୍ଡିଂ ବଢି ବଢି ଚାଲିଛି, ସବୁଜିମା ହ୍ରାସ ପାଉଛି, ବୃକ୍ଷ ସଂଖ୍ୟା କମି କମି ଆସୁଛି ଏବଂ ବିଭିନ୍ନ ଉତ୍ସରୁ ସବୁଜ ଗୃହ ବାଷ୍ପ ନିର୍ଗମନ ମଧ୍ୟ ବୃଦ୍ଧି ପାଉଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ଏସି ବର୍ତ୍ତମାନ ବ୍ୟବହାର ହେଉଛି, ଯେଉଁଥିରେକୁ ଉତ୍ତାପ ମଧ୍ୟ ନିର୍ଗତ ହେଉଛି। ଅନ୍ୟ ପକ୍ଷରେ ଜଳାଶୟ ଯେଉଁ ପୁରୁଣା ଥିଲା ସେସବୁ ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ତ ଏଭଳି ଗୋଟେ ଅପ୍ରାକୃତିକ ପରିବେଶ ଆମେ ସୃଷ୍ଟି କରିଚାଲିଛେ ଯେଉଁଠି ତାପମାତ୍ରା ବୃଦ୍ଧି ହେବା ପାଇଁ ସବୁ ପ୍ରକାର ଫ୍ୟାକ୍ଟର କାମ କରୁଛି। ଜାନୁଆରୀ ଖରା ସୃଷ୍ଟି କରୁଛି ଏପ୍ରିଲ ମାସର ଭ୍ରମ, ଜାଡ଼ ଶୀତର କମ୍ପନ ବଦଳରେ ଜନସାଧାରଣଙ୍କୁ କଲବଲ କଲାଣି ଅଦିନିଆ ଛାଞ୍ଚି ପବନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଟୁନା ମଣ୍ଡଳଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।